ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ବାରସର ପଞ୍ଚାୟତ ଅଧୀନ ତଳପଦା ଗ୍ରାମର ହିତାଧିକାରୀଙ୍କୁ ଖାଉଟି ସାମଗ୍ରୀ ଦିଆଯାଉନଥିବା ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟ ଘେରିଲେ। ବିଡିଓଙ୍କୁ ଭେଟି ଅଭିଯୋଗ କରିବା ସହ ତୁରନ୍ତ ତଦନ୍ତ କରି ରିଟେଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ସେମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସୂଚନା ମୁତାବିକ ତଳଦପା ଗ୍ରାମ ପାଇଁ ନିଯୁକ୍ତ ରିଟେଲର କରୋନା ସହାୟତାରେ ଚାଉଳ ଡାଲି ସେମାନଙ୍କୁ ଦେଇନଥିବା ବେଳେ ଗତ ସେପ୍ଟେମ୍ବର ମାସର ଖାଉଟି ସାମଗ୍ରୀ ମଧ୍ୟ ଏଯାଏ ବଣ୍ଟନ କରିନାହାନ୍ତି। ଏହାର ତଦନ୍ତ କରାଯାଇ ବକେୟା ଖାଉଟି ସାମଗ୍ରୀ ବଣ୍ଟନ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସମ୍ପୃକ୍ତ ରିଟେଲରଙ୍କୁ ପରିବର୍ତ୍ତନ କରାଯାଇ ନୂତନ ରିଟେଲର ନିଯୁକ୍ତ କରିବାକୁ ଦାବି କରିଛନ୍ତି। ଗୋଟା ଚାଉଳ ଆମକୁ ଦେଉନି, ତେଲ କେ ପାଉନୁ, ଡାଲି ପାଉନୁ, କୌଣସି ପାଉନୁ ବାବା, ତେଣୁ କରି ଆମେ ଆସିଛୁ। ସେ ସମୟ ଉପରେ ଆମେ ତ କିଛି ପାଇନୁ, କ'ଣ କହିବୁ, ରିଟେଲ ତ ଆମେ ନ ପାଇବା କାରଣରୁ ଆଜି ଅଭିଯୋଗ କରିଛୁ ଆସି ଆପଣ। ଯାଇକି ଯେ ଆମେ ତିନି ମାସ ପୂର୍ବରୁ ଆସୁଥିଲୁ, ଆମକୁ ଯେ ପ୍ରଥମ ରିଟେଲର ଦେଉଥିଲା ଚାଉଳ ତାର ଦୁର୍ନୀତିଗ୍ରସ୍ତ ହେଇଥିଲା। ଆମେ ପ୍ରଶାସନ ପାଖରେ ଆସି ପହଞ୍ଚିଥିଲୁ, ପ୍ରଶାସନ ଆମକୁ ସମାଧାନ କରିଥିଲା, କହିଥିଲା ଯେ ଗୋଟେ ମାସ ପରେ ତା ପର ମାସ ପରେ ତମେ ଯେଉଁ ରିଟେଲକୁ କହିବ ସେକୁ ଆମେ ଦେବୁ, କିନ୍ତୁ ଆମକୁ ପ୍ରତିଶୋଧ ଦେ। ତାପରେ ମଧ୍ୟ ତିନି ମାସ ପରେ ସେ ଚାଉଳ ଆମକୁ ଆମେ ପାଇପାରୁନୁ, ଏ ହେଉଛି ଆମ ସମସ୍ୟା। ପ୍ରଥମରେ ଯେଉଁ ଦାବି ଆମେ କରିଆସିଥିଲୁ ପ୍ରଶାସନ ପାଖରୁ ଯେ ଏଇ ରିଟେଲ ପାଖରେ ଆମେ ନେବୁ ରିଟେଲର, ତାଙ୍କୁ କହିଥିଲେ ଆମକୁ ହଁ ଦେବା ପାଇଁ, କିନ୍ତୁ ବର୍ତ୍ତମାନ ତାଙ୍କୁ ଦିଆଯାଉନାହିଁ, ଆମେ ଚାଉଳ ପାଇପାରୁନୁ। ଏ ସାଧାରଣଙ୍କ ପାଇଁ କେନ୍ଦ୍ର ସରକାର ବା ରାଜ୍ୟ ସରକାର ଯେଉଁ PDS ସାମଗ୍ରୀ ଦେଉଛନ୍ତି ତାକୁ ସ୍ଥାନୀୟ ରିଟେଲର ହଡପ କରୁଛନ୍ତି। ସେ ବାବଦରେ ଆମେ ପୂର୍ବରୁ BDO MI ଏବଂ ଉପରସ୍ଥ CSO ଏମାନେ ସମସ୍ତଙ୍କୁ ଆମେ ଅବଗତ କରିଛୁ। ଅବଗତ କଲାପରେ ଇନକ୍ୱାରି ହେଲା, ଇନକ୍ୱାରିରେ ସେମାନେ ଖାଇଛନ୍ତି ବୋଲି ଧରା ବି ପଡ଼ିଲେ, ତା'ର ପ୍ରତିକାର ସ୍ୱରୂପ ଅଧ୍ୟାବଧି କରିବେ ବୋଲି କହି କରୁନାହାନ୍ତି। ଆମକୁ ଯାହା MI କହିଲେ ଯେ ତୁମେ ପର୍ସନାଲ ଗୋଟେ ଲେଖିକି ଆମେ ଦିଅ, ଆମେ ସେ ଡିଲର ପରିବର୍ତ୍ତନ କରିଦେବୁ। ଆମେ ଲେଖିକି ଦେଲୁ, ଡିଲର ପରିବର୍ତ୍ତନ କଲେ ନାହିଁ କି ଚାଉଳ ଆମକୁ ଅଧ୍ୟାବଧି ଦେଉନାହାନ୍ତି। ମୁଁ ସେ ଲୋକଙ୍କ ସମସ୍ୟା ନେଇକି ଆସିଛି, ମୁଁ ଆସି BDO ଭେଟିଥିଲି। BDO ମୋତେ ପ୍ରତିଶ୍ରୁତି ଦେଇକି ଯେତେବେଳେ ପ୍ରତାରଣା କରୁଛନ୍ତି ବା ବାରମ୍ବାର କହିକି ଯେତେବେଳେ ସମାଧାନ କରୁନାହାନ୍ତି, ମୁଁ ବାଧ୍ୟ ହେଇକି ତାଙ୍କୁ ଜଣାଇଲି ଯଦି ଆଜି ଏହାର ପଦକ୍ଷେପ ସେମାନେ କିଛି ନ ନିଅନ୍ତି ତାହେଲେ ଆଗାମୀ ଦିନରେ ଆମେ ମାନେ ଆଇନକୁ ହାତକୁ ନେବାକୁ ବାଧ୍ୟ ହେବୁ। ସଞ୍ଜୟ ଦାସଙ୍କ ରିପୋର୍ଟ କୋଣାର୍କ ନ୍ୟୁଜ୍।